ହ୍ୟାଲୋ ଗାଇଜ୍, ଦେଖନ୍ତୁ, ମୁଁ ରୋଷେଇ ଘରକୁ ଗଲା ବେଳକୁ ଖାଲି ଫୁଲକୋବି ଗୁଡ଼ା ଖିଲି ଖିଲି ହେଇ ହସୁଛନ୍ତି, ବାଇଗଣ ଗୁଡ଼ାକ ଖାଲି ଥାକ ମାରିକି ରଖାଯାଇଛି। ଭାବିଲି ଫୁଲକୋବି କରିବି ନା ବାଇଗଣ କରିବି, କିଛି ବି ଭାବିପାରୁନି। ଫୁଲକୋବିରେ ତୁ ରହିଥା, ମୁଁ ଆଜି ବାଇଗଣକୁ ନେଇଯାଏ, କିଛି ବି ଗୋଟେ ରେସିପି ବନେଇଦେବା। ଆଉ ବାଇଗଣରେ ଟିକେ ସାଙ୍ଗେ ସାଙ୍ଗେ ରେସିପି ତ ଟିକେ ଡେରି ହୁଏ, ସେଇଥିପାଇଁ ତତେ ଆଉ ଦିନେ କରିବି, ଆକୁ ଆଜି ବନେଇଦେବି। ଦେଖିବା, ଯାଉଛି ଆଜି ବାଇଗଣର କ'ଣ ଗୋଟେ ରେସିପି ବନେଇଦେବା। ଆଉ ଦେଖିକରି ଯାଏ, ଆଗେ ବାଇଗଣକୁ ନେଇଯାଉଛି। ଟୁକୁଲ ଟାକୁଲ ବାଇଗଣକୁ ମୁଁ ଭଲ ଭାବେ ତାକୁ ଘରୁ ନେଇ ଆସିଲି। ଦେଖିବା କ'ଣ ରେସିପି ବନେଇବା। ଗେଲୁ ମା, ବାଇଗଣର ଗୋଟେ ରେସିପି ବନେଇ ପାରିବୁ? କ'ଣ ବନେଇବୁ? ଦେଖ, ଭିଡ଼ିଓ ଦେଖ, ଜାଣିପାରିବ। ଭିଡ଼ିଓ ଦେଖିଲେ ଜାଣିବୁ? ହଁ। ମାନେ ଏଥିର କ'ଣ କ'ଣ ଦରକାର, ପୁଣି ମୋତେ ଆୟୋଜନ କରିବାକୁ ତ ହବ। ଆମେ ଆଜି ବାଇଗଣ ବନେଇବା, ଦହି ବାଇଗଣ। ଦହି ବାଇଗଣ, ଦେଖିବା ଅଛି ନା ଫ୍ରିଜରେ ଦହି। ହେଲା। ଠିକ। ଗେଲୁ ମାମାର ଦେଖନ୍ତୁ, ଦହି ବାଇଗଣ ବନେଇବ ବୋଲି ତାକୁ ରେଡି କରି କାଟିଲା। ତାର ଫ୍ରିଜରେ ତାର ଦହି ଅଛି କି ନାହିଁ ଦେଖିବା, ମୁଁ ଯାଏ ଟ୍ରାଏ କରେ। ହଁ, ଫ୍ରିଜ୍ ଖୋଲିଲା ବେଳକୁ ସେଉ ଗୁଡ଼ାକ ଖାଲି ଅନେଇଛନ୍ତି। ସେଉ ଭାଇ ନା, ମୁଁ ତତେ କାଲି ଖାଇବି। ଦେଖିବା ରେ, ଅଛି ରେ ଦହି ଆମର ରହିଛି ଶୀତର, ଖାଲି ସେ ଫ୍ରିଜ୍ ଭିତରେ ଥରୁଛି। ସିଏ କହୁଛି ମୋତେ ଟିକେ ଗରମ ଗରମ କରିନିଅ। ମୁଁ ଦେଖିବା, ଗେଲୁ ମା ତ ଆଜି ଆମର ବନେଇବ ଦହି ବାଇଗଣ, ସିଏ ଖାଲି ଗରମ ଗରମ ହବ, ତା ମନ ଖୁସି। ଫ୍ରିଜ୍ରୁ ତ ଆସିଛି, ଦେଖନ୍ତୁ, ଫ୍ରିଜ୍ରୁ ଆସିଛି ବୋଲି ସିଏ ଖାଲି ଖୁସି ହଉଛି। ଦେଖ କେତେ ସୁନ୍ଦର ଖାଲି ହସୁଛି ଗେଲୁ ମା ଆମର। ତା ଭିତରେ ବାଇଗଣକୁ ଦେଖ କେମିତି ଫାଳି କରି କାଟି ନେଲା। ଗେଲୁ ମା ଆମର ବାଇଗଣକୁ ଆଣି ଦେଖନ୍ତୁ ଭଲ ଭାବେ ଧୋଇ ଢାଳି ନେଲା। ସେଥିରେ କ'ଣ କଲା ନା ଲୁଣକୁ ଭଲସେ ପକେଇଦେଲା। ତାପରେ ହଳଦୀ ମାସକୁ ଆଣି ତା ଉପରେ ରଖିଦେଲା। ସିଏ ଟିକେ ଗୁରା ଗୁରା ହେଇଗଲେ। ଦେଖନ୍ତୁ, ଏ ତାଙ୍କୁ ହଳଦୀ ଲଗେଇ ଦେଉଛି, ସେ ଖାଲି ଖିଲି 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 ହେଇ ହସୁଛନ୍ତି, ଦେଖୁଛନ୍ତି। ଦେଖନ୍ତୁ, ତାଙ୍କୁ ଭଲ ଭାବେ ହଳଦୀ ଲଗେଇଦେଲା। ତାପରେ କ'ଣ କରିବ ଦେଖିବ, ରୁହନ୍ତୁ, ଅପେକ୍ଷା କରି ରୁହନ୍ତୁ। ଦେଖନ୍ତୁ, ଚୁଲିରେ ସିଏ କଢ଼େଇଟିକୁ ବସେଇ ଦେଇଛି। କଢ଼େଇଟି ଗରମ ହେଇଛି, ସେଥିରେ କିଛି ତେଲ ଆଡ଼୍ କରିନେଇଛି ଗେଲୁ ମା ଆମର। କଢ଼େଇରେ ତାତିଥିବା ତେଲ ଦିହରେ ବାଇଗଣକୁ ଟୁକୁଲ ଟୁକୁଲ କରି ଦେଖ କେମିତି ଛାଡ଼ିଦେଲା ମୋ ମା। ଏ ବାଇଗଣ ଗୁଡ଼ିକୁ ଦେଖ କେମିତି ଥୋଇଦେଇ ଟୁକୁଲ ଟାକୁଲ କରି। ଏଇ ଆମର ଗେଲୁ ମା କ'ଣ କରୁଥିଲା ନା ଦହିକୁ ଆମର କାଟି ନେଇ ଗୋଟିଏ ପାତ୍ରରେ ଢାଳିଦେଲା। ଦେଖନ୍ତୁ, ସେଥିରେ ଟିକେ ଲଙ୍କାଗୁଣ୍ଡ ଦେଇଦେଲା ଦହିରେ। ଆଉ କ'ଣ କଲା ନା ଟିକେ ବିଟ୍ ଲୁଣ ପକେଇଦେଲା। ସ୍ୱାଦ ଅନୁସାରେ ବିଟ୍ ଲୁଣ ଟିକେ ପକେଇ ଦିଅନ୍ତୁ। ଆଚ୍ଛା, ପୁଣି ସେଥିରେ କ'ଣ କଲା ନା ବହଳିଆ ହୋଇଥିବା ଦହିରେ ଟିକିଏ ପାଣି ଦେଇ ଦିଅନ୍ତୁ। ତାକୁ ଭଲ ଭାବରେ ଗୋଳେଇ ନିଅନ୍ତୁ। କି କଲର୍ରେ ବାବା, ଦେଖନ୍ତୁ। ଗୋଳେଇ ଦେଇକି କିଛି ସମୟ ରଖି ନିଅନ୍ତୁ। ମହାଶୟ ଆମର ହେଇଗଲେଣି। ତାଙ୍କୁ କ'ଣ କଲା ନା ଦେଖନ୍ତୁ, ଗୋଟିଏ ପାତ୍ରକୁ ବଢ଼ିଆ ବଢ଼ିଆ ଲାଲ ଟକ୍ ଟକ୍ ହୋଇଥିବା ବାଇଗଣକୁ ଥାଳିକୁ କାଢ଼ି ନେଲା ମାମା। ଦେଖନ୍ତୁ, ଭଜା ଯାଇଥିବା ବାଇଗଣରେ ତେଲ ଥିଲା, ସେଥିରେ ଗୋଟେ ଜବରଦସ୍ତ ଛୁଙ୍କ ବନେଇଦେଲା। ଦେଖନ୍ତୁ, ଆଗେ କ'ଣ କଲା ନା ଆମର ଲଙ୍କା ମହାଶୟଙ୍କୁ ଛାଡ଼ିଦେଲା, ନାଲି ଟକ୍ ଟକ୍ ଲଙ୍କାକୁ, ଜିରା ବି ମଧ୍ୟ ପକେଇଦେଲା। ସେଥିରେ କ'ଣ କଲା ନା ଆମର ରସୁଣ ଛୁଙ୍କ ଟିକେ ଦେଇଦେଲା। ଜବରଦସ୍ତ ରସୁଣ ଛୁଙ୍କଟିକୁ କ'ଣ କଲା ନା ସେ ଦହିରେ ଢାଳି ନେଲା। ଦେଖନ୍ତୁ କେତେ ସୁନ୍ଦର କଲର୍। ତାପରେ କ'ଣ କଲା ନା ବାଇଗଣ ଭଜା ଯାଇଥିବା ଟିକୁ ନେଇ ସେଇ ଛୁଙ୍କ ଦିହରେ ଢାଳିଦେଲା। ବାଇଗଣ ଛାଡ଼ି ଦେଇଥିଲା। ତାପରେ କ'ଣ କଲା ନା ଜିରା ଗୁଣ୍ଡ ଗୁଡ଼ିକୁ ଭଲ ଭାବେ ପକାଇଦେଲା। ଦେଖନ୍ତୁ, ଗେଲୁମା ତାକୁ ଆମର କ'ଣ କଲା, ଟୁକୁଲ ଟାକୁଲ କରିକି ମସ୍ତ ମଜାରେ ତାକୁ ଗୋଳେଇ ନେଲା। କେତେ ସୁନ୍ଦର ହେଇଗଲା ମୋ ଗେଲୁ ମାର ଦହି ବାଇଗଣ। କେମିତି ହେଇଛି କମେଣ୍ଟରେ ଲେଖି ଜଣାନ୍ତୁ। ଜୟ ଜଗନ୍ନାଥ।